ମହାନଦୀ ବିହାର ମହିଳା ମହାବିଦ୍ୟାଳୟର ପୁରାତନ ଛାତ୍ରୀଙ୍କ କୃତିତ୍ୱ। ମହାନଦୀ ବିହାର ମହିଳା ମହାବିଦ୍ୟାଳୟର ପୁରାତନ ଛାତ୍ରୀ ସୁଶ୍ରୀ କଳ୍ପନା ଦାସ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 25ତମ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିବା ହେତୁ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ମିତା ପଟ୍ଟନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧିତା ସୁଶ୍ରୀ କଳ୍ପନା ଦାସ ଉକ୍ତ ସଭାରେ ଛାତ୍ରୀମାନଙ୍କୁ ନିଜର ସ୍ୱାଧ୍ୟାୟ ଏବଂ ଏକନିଷ୍ଠ ସାଧନା ଦ୍ୱାରା କିପରି ଲକ୍ଷ୍ୟ ହାସଲ କରିହୁଏ, ସେ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଗୋଟେ ଆମର ଶୁଭର ଦିନ ଯେ ଆମେ ଆମ ଗହଣରେ ଏଇଥର ଓଡ଼ିଶା ପ୍ରଶାସନିକ ସେବାରେ 25ତମ ର୍ୟାଙ୍କରେ ପାଇଥିବା, ଆମର କଲେଜରେ +2 ପାସ୍ କରିଥିବା ଛାତ୍ରୀ କଳ୍ପନା ଦାସକୁ ଆମ ଗହଣରେ ପାଇଛୁ। ସେଥିପାଇଁ ଆମେ ସମସ୍ତେ ଆମର କଲେଜର ଅଧ୍ୟାପିକା, ଅଧ୍ୟାପକ ତଥା ଛାତ୍ରୀମାନଙ୍କ ତରଫରୁ ତାଙ୍କୁ ଆମେ ଫେଲିସିଟେସନ୍ କରିବୁ ଏବଂ ତାଙ୍କଠାରୁ କିଛି ପଦ ଶୁଣିବୁ, ଯେଉଁଟାକି ଆମର ପିଲାମାନଙ୍କୁ ପ୍ରେରଣା ଯୋଗାଇବ। ସେମାନେ ବି ଯେମିତି ତାଙ୍କର ଯେଉଁ କଠିନ ଅଧ୍ୟବସାୟ କରିକି ଶେଷରେ ତାଙ୍କର ସେ ଲକ୍ଷ୍ୟରେ ହାସଲ କରିଛନ୍ତି, ସେଥିରେ ମଧ୍ୟ ସେମାନେ ଯେମିତି ପାଇପାରିବେ, ସେଥିପାଇଁକା ତାଙ୍କୁ ଡାକିଛୁ ଏବଂ ସେ ଆମ ଗହଣରେ ଥିବାରୁ ଆମେ ସମସ୍ତେ ନିଜକୁ ଆନନ୍ଦିତ ମନେ କରୁଛୁ। ମୁଁ କଳ୍ପନା ଦାସ। ଏ ବର୍ଷର ଓଡ଼ିଶା ପ୍ରଶାସନିକ ସେବାରେ ମୁଁ 25ତମ ସ୍ଥାନରେ ଉତ୍ତୀର୍ଣ୍ଣ ହେଇଛି। ମୁଁ ଏଇ କଲେଜରେ ମୋର +2 ପାସ୍ କରିଥିଲି। ତ ତାପରେ ମୁଁ ମୋର ରେଭେନ୍ସାରେ ମୋର ଗ୍ରାଜୁଏସନ୍ କଲି ଇକୋନୋମିକ୍ସ ଅନର୍ସରେ। ତାପରେ ଏବେ ମୁଁ ଏଇ ପ୍ରଶାସନିକ ସେବାର ତିନିଥର ଇଣ୍ଟରଭ୍ୟୁ ପରେ ଏଇଟା ମୋର ଫୋର୍ଥ ଇଣ୍ଟରଭ୍ୟୁ ଥିଲା। ନିହାତି ସାର୍, ପ୍ରଥମେ ମୋ ବାପା ମାଆଙ୍କୁ ରଖିବି, ତାପରେ ହେଉଛନ୍ତି ମୋ ଟିଚର୍ ମାନେ, ଯେଉଁମାନେ ସବୁବେଳେ ସବୁ ପରିସ୍ଥିତିରେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ସେମାନଙ୍କର ଯେଉଁ ପର୍ସନାଲ୍ ଗାଇଡ଼ାନ୍ସ ଥିଲା, ଯାହା ଆଟାଚମେଣ୍ଟ ଥିଲା, ପଛରେ ସବୁବେଳେ ଠିଆ ହେବା, ସବୁ ସମୟରେ ମାନେ ପର୍ସନାଲି ନିଜ କଥାକୁ ବୁଝିବା, ନିହାତି ମୁଁ କହିବି ସେମାନଙ୍କର ଯେଉଁ ପ୍ରେରଣା ଥିଲା, ତାହା ମୋତେ ସାହାଯ୍ୟ କରିଛି କି ଗୋଟେ ଛୋଟ ପରିବେଶରୁ ଆସିକି ବି ତୁମେ ଗୋଟେ ବଡ଼ ସ୍ୱପ୍ନ ଦେଖିପାରିବ ଆଉ ତାକୁ ସାକାର କରିପାରିବ। ନିହାତି ମୁଁ କହିବି, ଆପଣମାନେ ବିଶ୍ୱାସ କରନ୍ତୁ, ନିଜର ଦୃଢ଼ ବିଶ୍ୱାସ ରଖନ୍ତୁ ନିଜ ଉପରେ। ନିଜର ଯେଉଁ ଦୃଢ଼ ମନୋବଳ ଆପଣଙ୍କୁ କେଉଁଠି ନେଇକି ପହଞ୍ଚାଇବ, ଆପଣ ଜାଣିନାହାନ୍ତି। ସେଥିପାଇଁ ନିଜର ଯେଉଁ କନସିଷ୍ଟେଣ୍ଟ ଏଫର୍ଟ, ସେଇଟା ଜାରି ରଖିବା କଥା। ନିଜର ଟିଚର୍ସ ମାନେ, ସେମାନେ ଯାହା କହୁଛନ୍ତି ସେଇଟା ଶୁଣିବା କଥା, କାହିଁକିନା ଅନ୍ୟମାନଙ୍କର ପ୍ରେରଣା ଆପଣଙ୍କୁ ଆଗକୁ ଯିବାରେ ସାହାଯ୍ୟ କରିବ ଓ ଆପଣଙ୍କର ଚେଷ୍ଟା ନିହାତି ରହିବା ଉଚିତ। ତାହେଲେ ଭଗବାନ ଦୁନିଆରେ ଦେଖୁଛନ୍ତି, ନିହାତି ଦିନେ ନା ଦିନେ ଆପଣଙ୍କୁ ତା'ର ରେଜଲ୍ଟ ମିଳିବ।